ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତତ୍ପର ଅଛନ୍ତି ଯେ କେମିତି ଇଣ୍ଡଷ୍ଟ୍ରି ତାର ଭାଲ୍ୟୁ ଆଡ଼ିସନ୍, ଚାଷ ତାର ଭାଲ୍ୟୁ ଆଡ଼ିସନ୍, ଟୁରିଜିମ୍ ତାର ଭାଲ୍ୟୁ ଆଡ଼ିସନ୍ ମୂଲ୍ୟଯୁକ୍ତ କରିକିରି ଅଧିକ ଲୋକଙ୍କୁ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବାସ୍କେଟକୁ ବଢ଼ାଇବା ପାଇଁ ସବୁ ବଢ଼ୁଛି, ଦରଦାମ ବଢ଼ୁଛି ଓଡ଼ିଶାରେ, ତେଣୁ ବର୍ତ୍ତମାନ ଦରଦାମ ହେଉଛି ଲୋକଙ୍କ ଜୀବନ ଜୀବିକାର ପ୍ରଶ୍ନ। ବେକାରୀ ବିଭିନ୍ନ ଟାଇମ୍ରେ ଇଟ୍ ଇଜ୍ ନଟ୍ ଷ୍ଟ୍ରାଟିକ୍, ଯେଉଁଟା ଆମେ ଓଡ଼ିଶାରେ ବି CMI ଯେଉଁ ସେଣ୍ଟର ଫର୍ ଇକୋନୋମିକ୍ ମନିଟରିଂ, ଯେଉଁ ସଂସ୍ଥା ଅଛି, ଗୋଟେ ରେପ୍ୟୁଟେଡ୍ କନ୍ସର୍ନ, ସେ କିଛି ଦିନ ତଳେ ଦେଇଥିଲା ବିଧାନସଭାରେ ବି ସେ ବିଷୟ ଉଲ୍ଲେଖିତ ହୋଇଥିଲା ଯେ ଓଡ଼ିଶାରେ ବେକାରୀ କମିଛି। ତେଣୁ ବେକାରୀ ବେରୋଜଗାରୀ ତାକୁ ହ୍ରାସ କରିବା ଦରକାର, ଲୋକଙ୍କ ରୋଜଗାର ବଢ଼ିବା ଦରକାର, ଚାଷୀର ଆୟକୁ ଯେଉଁଟା କୁହାଯାଉଛି ଦ୍ୱିଗୁଣ ହେବା ପାଇଁ ଓଡ଼ିଶା ସେଥିପାଇଁ ପଦକ୍ଷେପ ନେଉଛି, କରୁଛି, କିନ୍ତୁ ସର୍ବଭାରତୀୟ ସ୍ତରରେ କାହିଁକି 22ଟାକୁ ପୁଣି 25କୁ ଉଞ୍ଚୁଛି, ପୁଣି 25କୁ ତାକୁ କୁହାଗଲାଣି ଏବେ ଯେ ସ୍ୱାଧୀନତାର 47 ବେଳକୁ ହେବ, ତେଣୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ତେଣୁ ତାକୁ ବି ଆକ୍ସନ୍ ନେଇ କରିବା କଥା। ଇଟ୍ ଇଜ୍ ଏ ମାନେ ପାନ୍ ଇଣ୍ଡିଆନ୍ ଇସ୍ୟୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତତ୍ପର ଅଛନ୍ତି ଯେ କେମିତି ଇଣ୍ଡଷ୍ଟ୍ରି ତାର ଭାଲ୍ୟୁ ଆଡ଼ିସନ୍, ଚାଷ ତାର ଭାଲ୍ୟୁ ଆଡ଼ିସନ୍, ଟୁରିଜିମ୍ ତାର ଭାଲ୍ୟୁ ଆଡ଼ିସନ୍ ମୂଲ୍ୟଯୁକ୍ତ କରିକିରି ଅଧିକ ଲୋକଙ୍କୁ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବାସ୍କେଟକୁ ବଢ଼ାଇବା ପାଇଁ।